ଆଜି ହାଇକୋର୍ଟ କିଛି ନୂଆ କଥା କହିନାହାନ୍ତି। ଆଜ୍ଞା ଆପଣ ଦେଖିବେ ମାନ୍ୟବର ସୁପ୍ରିମକୋର୍ଟ ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପି କେସ୍ରେ ଅଲରେଡି କହିସାରିଛନ୍ତି ଯେ ଯେକୌଣସି ଲୋକ ଯେକୌଣସି କମ୍ପ୍ଲେନ୍ ନେଇକି ଆସିବେ ତାକୁ ରେଜିଷ୍ଟର କରିବା ପାଇଁ ବାଧ୍ୟ ପୋଲିସର ଥାନାର ଅଧିକାରୀ। ତେଣୁ ଏ ମର୍ମରେ ଗୋଟେ ରେସିଓ ତିଆରି ହେଇଥିଲା, ଗୋଟେ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ସେ ନିର୍ଦ୍ଦେଶନାମାକୁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଡିଜିପି ପୋଲିସ କି ଏବଂ କନ୍ସର୍ଣ୍ଣ ଡିଷ୍ଟ୍ରିକ୍ଟର ଏସ୍ପିକୁ ମଧ୍ୟ ଦିଆଯାଇଥିଲା ଏବଂ ସେଠି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆର ଯଦି କୌଣସି ଅବମାନନା ହୁଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏଗେନଷ୍ଟ ଦ ଆଇଆଇସି। ଏବଂ ଏହି ମର୍ମରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ଅନେକ କେସ୍ ହେଇଛି, ଯାହା ଆପଣଙ୍କ ମ୍ୟାଡ଼ାମ୍ କହୁଥିଲେ ଯେ ଆଇଆଇସିଙ୍କ ଏଗେନେଷ୍ଟରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ତେଣୁ କଥା ଆସୁଛି ଯେ ଏଇଟା ନୂଆ କଥା ମାନ୍ୟବର ହାଇକୋର୍ଟ କହିନାହାନ୍ତି ନା, ମାନ୍ୟବର ହାଇକୋର୍ଟ ସଚେତନ କରିଦେଇଛନ୍ତି, ଚେତେଇ ଦେଇଛନ୍ତି ଏବଂ ଡାଇରେକ୍ସନ୍ ଦେଇଛନ୍ତି ଟୁ ଫଲୋ ଦାଟ ଗାଇଡ୍ଲାଇନ୍ସ ଇସ୍ୟୁଡ୍ ବାଇ ଦ ସୁପ୍ରିମକୋର୍ଟ। ତେଣୁ କଥା ଆସୁଛି ଯେ ଇଏ ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ କିଛି ରାଜ୍ୟ ସରକାରଙ୍କର କିଛି ପୋଲିସ ଅଧିକାରୀ ଏମିତି ଅଛନ୍ତି ଯେଉଁମାନେ ଭାବୁଛନ୍ତି ନିଜକୁ ପରମାନେଣ୍ଟ ରୁଲର, ଯାହାଫଳରେ ସେମାନେ ଏଫଆଇଆର ନେଇକି ଆସିଥିବା ଲୋକଙ୍କୁ ଏଫଆଇଆର ଗ୍ରହଣ କରୁନାହାନ୍ତି। ସାଧାରଣ ଲୋକକୁ ପଶିବା ପାଇଁ ବର୍ତ୍ତମାନ କୋର୍ଟକୁ କହିବାକୁ ପଡ଼ୁଛି ଯେ ଯୋଉ ଆସିବେ କମ୍ପ୍ଲେନାଣ୍ଟ ବା ଇନଫର୍ମାଣ୍ଟ ଏଫଆଇଆର ଦେବା ପାଇଁ ତାକୁ ଗୋଟେ ଚେୟାର ଦିଅନ୍ତୁ ବସିବା ପାଇଁ, ଏ କଥାକୁ କୁହାଯାଇଛି ଏର୍ଲିୟର ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। କିନ୍ତୁ କଥା ଆସୁଛି ଯୋଉ ଆଇନ ବା ଯୋଉ ନିର୍ଦ୍ଦେଶନାମା ପ୍ରକାଶ ପାଉଛି ତାର ଇମ୍ପ୍ଲିମେଣ୍ଟେସନ ଗ୍ରାସ ରୁଟ ଲେବୁଲରେ ଫେଲ ମାରୁଛି। ତ ସେଥିପାଇଁ ଥାନା ଅଧିକାରୀ ଦାୟୀ ଏବଂ ଯୋଉ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଏସ୍ପି ସୁପରିଟେଣ୍ଡେଣ୍ଟ ପୋଲିସ ସେ ଦାୟୀ। ତେଣୁ ତାଙ୍କ ଏଗେନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଅବଶ୍ୟମ୍ଭାବୀ ଏବଂ ଏହି ମର୍ମରେ ଆସନ୍ତା 22 ତାରିଖରେ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଡିଜିପିକୁ କମ୍ପ୍ଲାଏନ୍ସ ରିପୋର୍ଟ ଦେଉଛନ୍ତି ତାକୁ ଅପେକ୍ଷା କରାଯାଇଛି। ଯଦି ଏଭଳି କାମ ହୁଏ, ମୁଁ କହିବିନି ଯେ ସବୁ ଥାନାରେ ଓଡ଼ିଶା ଯାକ ଏଭଳିଆ ହେଉଛି, ଅନେକ ଦକ୍ଷ ଅଫିସର ଅଛନ୍ତି, ଅନେକ ଭଲ ଅଫିସର ଅଛନ୍ତି, ଯେକୌଣସି ଇନଫର୍ମେସନ ଆପଣ ନେଇଯାଆନ୍ତୁ ଏଫଆଇଆର ରେଜିଷ୍ଟ୍ରି ହେଉଛି, କାର୍ଯ୍ୟାନୁଷ୍ଠାନ ବି ହେଉଛି। କିନ୍ତୁ କିଛି ଅଫିସର ଯେଉଁମାନେ ଭାବୁଛନ୍ତି ପରମାନେଣ୍ଟ ରୁଲର, ଯେଉଁମାନେ 10 ବର୍ଷ ହି ଗୋଟେ ଜାଗାରେ ଅଛନ୍ତି, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଗାଦି ମାଡ଼ିକି ବସିଛନ୍ତି ଏବଂ ଅନେକ ଦୁର୍ନୀତିରେ ବି ଲିପ୍ତ ଅଛନ୍ତି, ଏବଂ ଆମେ କହୁ ଏ କଥା ଭିଜିଲାନ୍ସ ବାଲା କହୁଛନ୍ତି, ଆପଣ ଦେଖନ୍ତୁ ଭିଜିଲାନ୍ସରେ ଯୋଉ ରେଡ୍ ହେଉଛି, ଅନେକ ଅଫିସରକୁ ପୋଲିସ ଭିଜିଲାନ୍ସ ବାଲା ଧରୁଛନ୍ତି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ସ୍ପଷ୍ଟ କରିଛି ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଦେଖିବେ ଯେ ରିପୋର୍ଟ ଯୋଉ ଏନ୍ସିଆର୍ବି ରିପୋର୍ଟ ଆସିଛି ସେଥିରେ ଆପଣ ଦେଖିବେ 90-57% ଯଦି କରପ୍ସନ୍ ହେଉଥାଏ ପୋଲିସ ଡିପାର୍ଟମେଣ୍ଟରେ ହେଉଛି, ଏ କଥାକୁ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀ ଆଖି ବୁଝି ବସିଛନ୍ତି। ଆପଣ ରିସେଣ୍ଟ ଦେଖନ୍ତୁ କମିଶନରେଟ୍ ପୋଲିସର କ୍ୟାଣ୍ଟନମେଣ୍ଟ ରୋଡ ଥାନା ଅଫିସର ସେ ଖୁଲମ ଖୁଲାମ ମାଗିଲେ ଆପଣଙ୍କର ବ୍ରାଇବ ଟଙ୍କା ଦେ ମତେ ଇଏ କରିଛୁ ବୋଲି, ସବୁ କଥା ଆସୁଛି ତାଙ୍କ ଏଗେନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଶୁଣ। ଅନଲେସ୍ ଅନ୍ଲି କାର୍ଯ୍ୟାନୁଷ୍ଠାନ ନ ହବ ପୋଲିସ ବିଭାଗକୁ ଆମେ ଚେକ୍ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଯାହା ବି ହଉଛି ମାତ୍ର ଗୋଟିଏ ବଦଳି, ବଦଳିଟା କଣ ଗୋଟେ କାର୍ଯ୍ୟାନୁଷ୍ଠାନ? ଏକ୍ଜାକ୍ଟଲି ବଦଳି କଥା ନୁହେଁ, କାର୍ଯ୍ୟାନୁଷ୍ଠାନ ହଉଛି ସସ୍ପେଣ୍ଡ କରିବା। ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଆଣିଲେ ଆପଣ କମ୍ପଲସରି ରିଟାୟାରମେଣ୍ଟ ସ୍କିମ ସିଆର୍ଏସ୍, ସିଆର୍ଏସ୍ ଲାଗୁ ହେଲା ପରେ ଆପଣ ଦେଖିବେ ପାଖାପାଖି 235 ଜଣ ବରିଷ୍ଠ ପୋଲିସ ଅଧିକାରୀ ସେମାନେ ନାଁରେ ପ୍ରୋସିଡିଂ ହେଇଛି, କନଫେସନାଲ ତାଙ୍କର କନଫିସ୍କେସନ ପ୍ରୋସିଡିଂ ମଧ୍ୟ ଆରମ୍ଭ ହେଉଛି। ମୁଁ କହିବି ଏଇ ଯୋଉ ଆସିଛି ଯୋଉ ଆପଣଙ୍କର ସିଆର୍ଏସ୍ ସ୍କିମଟା ଆସିଲା ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏବଂ ସେଇ ଜିନିଷରେ ଯଦି କାର୍ଯ୍ୟକାରୀ ହୁଏ ତଳ ଲେବୁଲ ପର୍ଯ୍ୟନ୍ତ, ଯଦି ଥାନା ଅଫିସର ରେଜିଷ୍ଟ୍ରେସନ ଏଫଆଇଆର କରିବାକୁ ଚାହୁଁନାହାନ୍ତି ବା କରୁନାହାନ୍ତି, ସେ ମର୍ମରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଡିରେକ୍ସନ ଅଛି, ଆପଣ ଲିଖିତ ଆକାରରେ ଗୋଟେ ପେପର ବା ସେଇ ଏଫଆଇଆର କୁ ଆପଣ ରେଜିଷ୍ଟର ପୋଷ୍ଟ ଏଡି କରିକି ପଠେଇବେ କନ୍ସର୍ନ ଏସ୍ପି ପାଖକୁ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଏଫଆଇଆର ରେଜିଷ୍ଟ୍ରି ହେଉଛି। ଏବଂ ଭାବୁଛି ଏ ଯୋଉ ପ୍ରୋସିଡିଓରଟା କରାଯାଇଥିଲା ଜନସାଧାରଣଙ୍କ ଉପକାର ପାଇଁ, କିଛି ଅଫିସର ଆ ଦେହରେ ବସିଗଲେ ଏବଂ କାହିଁକି ଆର କାରଣ ହେଉଛି କ'ଣ, ଆମେ ବାରମ୍ବାର କହିଛୁ ଆପଣ ଚ୍ୟାନେଲ ମଧ୍ୟ ଆଲୋଚନା କରିଛେ, ଇନଭେଷ୍ଟିଗେସନ ୱିଙ୍ଗଟା ସେପାରେଟ ହଉ, ଏଇ ଅଫିସର କେତେଜଣ ଅଛନ୍ତି ଯୋଉମାନେ ରାଜନୈତିକ ନେତାମାନଙ୍କର ସୁରକ୍ଷା ଦଉଛନ୍ତି, ଜନସାଧାରଣ ସୁରକ୍ଷା କଥା ଚିନ୍ତା ନାହିଁ ସେମାନଙ୍କ। ଆପଣ ଦେଖନ୍ତୁ କିଛି ଦିନ ତଳେ ପୁଣି ଡେଙ୍ଗା ଗେଡ଼ା ଗୋଟେ ଗ୍ୟାଙ୍ଗ ବାହାରି ଆସିଲାଣି, ସୋ ଏମାନେ କଥା ହଉଛି କିଭଳି ଭାବରେ କ୍ରାଇମଟାକୁ କଣ୍ଟ୍ରୋଲ କରାଯିବ, ଲ ଆଣ୍ଡ ଅର୍ଡର କୁ ଏନଫୋର୍ସମେଣ୍ଟ ଟାକୁ ପ୍ରପରଲି ଦେଖାଯିବ। ତେଣୁ ସେ ମର୍ମରେ ମୁଁ ଭାବୁଛି ଫ୍ୟୁଚରରେ ପୋଲିସ ଆଉ ସତର୍କ ହବ ଏବଂ ଏ ମର୍ମରେ ମାନ୍ୟବର ହାଇକୋର୍ଟ ଆସନ୍ତା 22 ତାରିଖ ଯୋଉ ଶୁଣାଣି ହବ ସେଥିରେ ନିଶ୍ଚିତ ଭାବେ ଚାବୁକ ପାହାର ହବ ଆଙ୍କ ଉପରେ।